ଆସନ୍ତୁ ବୁଝିବା କଙ୍କଡ଼ାହାଡ଼ କୃଷକ ଉତ୍ପାଦକ କମ୍ପାନୀ କିପରି ଭାବରେ ପନିପରିବାକୁ ମାର୍କେଟିଂ କରୁଛି। ଦିନେ କିମ୍ବା 2 ଦିନ ପୂର୍ବରୁ ଏକ, କେତେ ପରିମାଣର ପନିପରିବା ଷ୍ଟକ୍ ରହିଛି ସେ ସମ୍ପର୍କରେ ଯାଞ୍ଚ ପାଇଁ ଗ୍ରାମ ସ୍ତରରେ ଏକ ବୈଠକ ଅନୁଷ୍ଠିତ ହୋଇଥାଏ। ଦୁଇ, ବିଭିନ୍ନ ମଣ୍ଡିରେ ବ୍ୟବସାୟୀ ଓ ଭେଣ୍ଡରମାନଙ୍କ ସହ ଯୋଗାଯୋଗ କରି ବଜାର ଦର ସମ୍ପର୍କରେ ଅନୁଧ୍ୟାନ କରାଯାଇଥାଏ। ତିନି, ନିର୍ଦ୍ଦିଷ୍ଟ ଭାବରେ କେଉଁ ପନିପରିବା କେଉଁ ବ୍ୟବସାୟୀ ନେବେ, ତାହାର କେଜି ପ୍ରତି କ'ଣ ଦର ରହିଛି, କେବେ ଏହାକୁ ନେଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥାଏ। ଚାରି, ଏଇ ବା କୃଷି ଉଦ୍ୟୋଗୀ ବ୍ୟବସାୟୀ ବା ଭେଣ୍ଡରମାନଙ୍କ ସହ ଯୋଗାଯୋଗ କରିଥାଏ। ମୋର କାମ ହେଲା ବେପାରୀଙ୍କ ସାଥିରେ ଯୋଗାଯୋଗ କରିବା ଆଉ ଆମ ବିଓଡ଼ି ଦିଦିମାନଙ୍କ ସାଥିରେ କଥା ହେଇକି, ବେପାରୀଙ୍କ ସାଥିରେ ଯୋଗାଯୋଗ କରିକି, କେଉଁ ଦିନ କେଉଁ ବେପାରୀ ଆସିବେ, କେଉଁ ବେପାରୀ ଭଲ ରେଟ୍ ଦେବ, ଦେଖିକି ଦୁଇ ଚାରିଟା ବେପାରୀ ସାଥିରେ କଥା ହେଇକି, ଯୋଗାଯୋଗ କରିକି, ମଣ୍ଡି ସାଥିରେ ଯୋଗାଯୋଗ କରିକି, ଯେଉଁଠି ଯେଉଁ ଯିଏ ଯେଉଁଦିନ ଭଲ ରେଟ୍ ଦେଲା, ଆମେ ତାକୁ ଡାକିକି ଗାଁରେ ପାଞ୍ଚ, କୃଷି ଉଦ୍ୟୋଗୀ ବ୍ୟବସାୟୀ ବା ଭେଣ୍ଡର ଚୂଡ଼ାନ୍ତ କରି କେଉଁ ଦର ଓ କେତେ ପରିମାଣର ପନିପରିବା ଆବଶ୍ୟକ ତାହା ସ୍ଥିର କରିଥାନ୍ତି। ମୁଁ ବାରବାଟୀରୁ ଆସିଛି ଆଉ ଆଗରୁ ଗାଁ ଗାଁ ବୁଲିକି ମୋତେ ମାଲ ଉଠାଇବାକୁ ପଡ଼ୁଥିଲା ଆଉ ଏବେ ଏଇ କମ୍ପାନୀରୁ ଉଠାଉଛି। ଏ କମ୍ପାନୀ ମାଲଟାକୁ ଗ୍ରେଡ଼ିଂ କରିକି ରଖୁଛନ୍ତି, ଯାହାଫଳରେ ମୋତେ ନେବାକୁ ସୁବିଧା ହେଉଛି। ଆଉ ମୁଁ 20 କୁଇଣ୍ଟାଲରୁ 25 କୁଇଣ୍ଟାଲ ଭିତରେ ଏମିତି ମାଲ ନେଉଛି। ଛଅ, ହାମଲେଟ୍ ବା ବିଭିନ୍ନ ପଡ଼ାରେ ଥିବା କୃଷକମାନଙ୍କ ସହ ବୈଠକ ଅନୁଷ୍ଠିତ ହୋଇଥାଏ। ସାତ, ନିର୍ଦ୍ଦିଷ୍ଟ ବା ସ୍ଥିରୀକୃତ ଦିନ ପଡ଼ାରେ ଥିବା ଚାଷୀଙ୍କ ନାମ ଚୂଡ଼ାନ୍ତ କରାଯାଇ କେତେ ପରିମାଣ ଭେଣ୍ଡର ଆବଶ୍ୟକ କରୁଛନ୍ତି ତାହା ସ୍ଥିର କରାଯାଏ। ଆଠ, ପନିପରିବା ତୋଳିବା, ପ୍ୟାକିଂ କରିବା ସହ କେଉଁ ଗ୍ରେଡ୍ର, କେତେ ଓଜନର ତାହା ଚୂଡ଼ାନ୍ତ କରାଯାଏ। ନଅ, ଏହାପରେ ବିକ୍ରୟର ଧାରା, କେଉଁ ପଦ୍ଧତିରେ କୃଷକ ମୂଲ୍ୟ ପାଇବେ ତାହା ସୂଚିତ କରାଯାଇଥାଏ। କଙ୍କଡ଼ାହାଡ଼ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଆମେ 23ଟା ପିଜିକୁ, ଆମ ବ୍ଲକର 23ଟା ପିଜିକୁ ନେଇକି ଗୋଟେ ପିସି ଗଠନ କଲୁ। ସେ ପିସିରେ ଆଜ୍ଞା ଏଇନା ଯେଉଁ ବାଇଗଣ ବିକ୍ରି କରିବା ପାଇଁ ବହୁତ ସୁବିଧା ହେଉଛି। ବାଇଗଣ ଗାଡ଼ି ଗାଁକୁ ଆସୁଛି। ଗାଁରେ ଆମେ ଆମ ଇଚ୍ଛା ବାଇଗଣ ତୋଳିକି ନିଜେ ଆଜ୍ଞା ଓଜନ କରିକି ଲେଖି ଯେଉଁ ବିକ୍ରି କରୁଛୁ, ଆମ ଯେତିକି ଉଚିତ ମୂଲ୍ୟ ପାଇକି ଆମେ ବାଇଗଣ ବିକ୍ରି କରୁଛୁ, ଉଚିତ ମୂଲ୍ୟ ପାଉଛୁ। ସେତେବେଳେ ଆଜ୍ଞା ଠକାମିରେ ପଡ଼ୁଥିଲୁ। ବିକ୍ରୟ କରିବା ଦିନ। ଏକ, ବିକ୍ରୟ କରିବା ଦିନ ସକାଳୁ ବା ପ୍ରାତଃ ସମୟରେ ବ୍ୟାଗ୍, ପ୍ୟାକେଟ୍ ବା ବସ୍ତା ବଣ୍ଟନ କରାଯାଇ ସ୍ଥିରୀକୃତ ହୋଇଥିବା କୃଷକମାନଙ୍କୁ ଏହା ପ୍ରଦାନ କରାଯାଏ ଏବଂ କୃଷି ଉଦ୍ୟୋଗୀ ତରଫରୁ ଅର୍ଡର ପ୍ରଦାନ କରାଯାଏ। ଦୁଇ, ପ୍ରତ୍ୟେକ ଚାଷୀ ସେମାନଙ୍କ କ୍ଷେତରୁ ପନିପରିବା ତୋଳିଥାନ୍ତି। ମୁଁ ମା ଭବାନୀ ପିଜିର ଜଣେ ସଭ୍ୟା। ଏବେ ମୁଁ 1 ଏକର ଜାଗାରେ ଚାଷ କରିଛି ଏଇ 2021ରେ। ତ ସେଥିରେ ମୁଁ 60,000 ଟଙ୍କା ଇନକମ୍ କରିଛି ଏ ପର୍ଯ୍ୟନ୍ତ। ପିଜି କରିକି ମୁଁ ବହୁତ କିଛି ସୁବିଧା ପାଇଛି, ଯେଉଁଟାକି କେମିତି ବିକ୍ରି ବଟା ହେବ, କେମିତି ସାର ଔଷଧର ପ୍ରୟୋଗ, କେମିତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବାଠୁ ଆରମ୍ଭ କରି ସବୁକିଛି ପିଜିରେ ରହିଲା ପରେ ମୁଁ ସେସବୁକୁ ଶିଖିଲି। ତିନି, କ୍ଷେତରେ ଗ୍ରେଡିଂ ଏବଂ ସର୍ଟିଂ ହୋଇଥାଏ। ଚାରି, ଏଇ ଓ ବିଓଡି ପକ୍ଷରୁ ଏହି ଗ୍ରେଡିଂ ଏବଂ ସର୍ଟିଂକୁ ଚେକ୍ କରାଯାଏ। ପାଞ୍ଚ, ଉତ୍ପାଦିତ ପନିପରିବାକୁ ଦେଖିବା ସହ ଗ୍ରେଡେସନ୍ ପ୍ରତି ଧ୍ୟାନ ଦିଆଯାଏ। 6, ସୃଷ୍ଟି କର୍ମଚାରୀ, ଏଇ ଏବଂ ବିଓଡି ଉପସ୍ଥିତିରେ ପ୍ୟାକିଂ କରାଯାଏ ଏବଂ ଏହାର ନକଲ କିପରି ହୋଇପାରିବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯାଏ। 7, ଠିକ୍ ଭାବେ ପନିପରିବା ବସ୍ତାଗୁଡ଼ିକ ଲୋଡ୍ ହେଉଛି କି ନାହିଁ, ତାହା ତଦାରଖ କରିବା କୃଷକଙ୍କର ଦାୟିତ୍ୱ। 8, ଏଇ, କୃଷି କର୍ମଚାରୀ ଏବଂ ବିଓଡିଙ୍କ ଉପସ୍ଥିତିରେ ଓଜନ, ପରିମାଣ ଓ ଲୋଡିଂର ତଦାରଖ ମଧ୍ୟ କରାଯାଇଥାଏ। 9, ଏଇ ଏବଂ ସୃଷ୍ଟିର ଫିଲ୍ଡ ଷ୍ଟାଫଙ୍କ ଦ୍ୱାରା କୃଷକଙ୍କର ନାମ, କେତେ ପରିମାଣ, payment note, receipt voucher, payment voucher ତଦାରଖ ଓ ପ୍ରସ୍ତୁତ କରାଯାଏ। 10, କୃଷକ ଏବଂ ନିୟୋଜିତ ଶ୍ରମିକଙ୍କ ଦ୍ୱାରା ଲୋଡିଂ କାର୍ଯ୍ୟ ସମ୍ପାଦିତ ହୋଇଥାଏ। 11, ଯେତିକି ପରିମାଣର ପନିପରିବା ଦେଇଥିବେ, ସେଦିନ ହିଁ ତାହାର ମୂଲ୍ୟ କୃଷକଙ୍କୁ ଦିଆଯାଇଥାଏ। 12, ସମସ୍ତ ଜିନିଷର ମୂଲ୍ୟ ନଗଦ ଆକାରରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଏ। ଏଥିରେ ବ୍ୟବସାୟୀ ପ୍ରଡ୍ୟୁସର ଗ୍ରୁପକୁ ପ୍ରଦାନ କରିବା ପରେ କୃଷକଙ୍କୁ ପ୍ରାପ୍ୟ ମିଳିଥାଏ। 13, ବ୍ୟାଙ୍କ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଏହାର ପାରିଶ୍ରମିକ ପ୍ରଡ୍ୟୁସର କମ୍ପାନୀ ପ୍ରଦାନ କରିଥାଏ।